କିଛି ନ ଜାଣିକି ମତେ ଆପଣ ମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର 5 ବର୍ଷର ଗୋଟେ ଛୋଟ ଛୁଆ, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ଯୋଉମାନେ ଏମିତି କରୁଛନ୍ତି, ମୋର 5 ବର୍ଷର ଛୋଟ ଛୁଆର ଲୁହ ପଡିବ। ସେ ନିର୍ଦ୍ଦୋଷ। ଆଉ ମୁଁ ଦୋଷୀ କି ନିର୍ଦ୍ଦୋଷୀ, ମୁଁ ନିର୍ଦ୍ଦୋଷୀ କହିବି ଯଦି ସମସ୍ତେ ମତେ କହିବେ କି ଇଏ ତ ମୁଁ ମିଛ କହୁଛି, ଦୋଷୀ କେବେ କହିବ କି ମୁଁ ଦୋଷ କରିଛି ବୋଲି? ସେଇଆ ନୁହଁ ତ। ସେଇଥିପାଇଁ ମୁଁ କରେକ୍ଟ ସମୟକୁ ଅପେକ୍ଷା କରିଛି। ଇଡିଙ୍କୁ ତଦନ୍ତ କରିବାକୁ ଦିଅନ୍ତୁ। ଆଉ ଯେତେ ବଡ ବଡ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ। ମୁଁ ସବୁ ପ୍ରକାର ତଦନ୍ତର ସାମ୍ନା କରିବା ପାଇଁ ଚାହୁଁଛି। ନେତା କି ମନ୍ତ୍ରୀ କି କଣ, ମୁଁ ପ୍ରମାଣର ସହିତ ଆପଣ ମାନଙ୍କୁ ଦେଖେଇବି। 30 ମିନିଟ୍ ସମୟ ଦେବେ ଆପଣ ମାନେ। ସାରା ରାଜ୍ୟର ମୋ ପ୍ରତି ଥିବା ଯୋଉ ଭ୍ରାନ୍ତ ଚିନ୍ତାଧାରଣା ଆପଣ ମାନେ କ୍ରିଏଟ କରିଛନ୍ତି, ସେଟାକୁ ମୁଁ ଭୁଲ ପ୍ରମାଣିତ କରିବି। ଆଉ ଆପଣ ମାନେ ହିଁ ସେଥିରେ ମତେ ସହଯୋଗ କରିବେ। ଆପଣ ମାନେ ବାଧ୍ୟ ସେତେବେଳେ ମୋ କଥା ଶୁଣିବା ପାଇଁ, ଆଉ ମୋ ପ୍ରମାଣ ଦେଖିବା ପାଇଁ। ମୁଁ ସେଇ ସମୟକୁ ଅପେକ୍ଷା କରିଛି। କିଏ ଅଛନ୍ତି ସେଇଟା ମୁଁ ପ୍ରମାଣ ଦେଖେଇବି ଆପଣଙ୍କୁ। ଏକ୍ସକ୍ଲୁସିଭ ଦେଖିବେ ଆପଣ ମାନେ। 30 ମିନିଟ୍ସ ମତେ ମୁଁ ଏବେ ଅପେକ୍ଷା କରିଛି। ଏଇଟିଙ୍କୁ ବହୁତ ଭରସା କରୁଛି, ସମ୍ମାନର ସହିତ ଅପେକ୍ଷା କରିଥିଲି ଏଇ ଦିନକୁ କି ତଦନ୍ତ ହବ କେବେ।